ନୟାଗଡ଼ ପରେ ଅନୁଗୁଳ ପୁଣି ଜଣେ ଶିଶୁ ନିଖୋଜ ଅଭିଯୋଗ। ଶୋଇଥିବା ବେଳେ ବିଳମ୍ବିତ ରାତିରେ ମା ବାପାଙ୍କ ପାଖରୁ 20 ଦିନର ଶିଶୁ ପୁତ୍ର କିଏ ନେଇ ଯାଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ରଞ୍ଜନା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ରଞ୍ଜନା ଗାଁର ସୁମି ମୁଣ୍ଡା ଏବଂ ସ୍ୱାମୀ ସୁଶୀଲ ମୁଣ୍ଡା ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କର 20 ଦିନର ଶିଶୁ ପୁତ୍ରକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବହୁ ଖୋଜାଖୋଜି ପରେ ନ ପାଇବାରୁ ପାଲଲହଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ନିଖୋଜ ଶିଶୁର ବାପା ମା। 20 ଦିନର ଶିଶୁଟି ଏବେ କେଉଁ ଅବସ୍ଥାରେ ରହିଛି ତାକୁ ନେଇ ଚିନ୍ତାରେ ପୁରା ପରିବାର। ଅନ୍ୟପଟେ ଘଟଣା ପୋଲିସ ଘଟଣାର ଛାନବିନ ଆରମ୍ଭ କରିଥିବା ସୂଚନା ମିଳିଛି। କାହିଁକିନା ଶୋଇଲା ବେଳେ ସବୁ ରାଶି ପଡ଼ିଥିଲୁ, ହେଲେ କିଏ ଢୁକିଥିଲା ଆମ ଘରକୁ ଆମେ କିଛି ଜାଣିନୁ। ରୁ ସକାଳେ ଛୁଆଟାକୁ ଯେମିତି ନେଇଗଲେ ରୁ ଆମେ ସକାଳେ ଉଠିକି ଆମ ଛୁଆ କେତେ ଦିନ ଛୁଆଟା ଏଇଟା 12 ଦିନ ଛୁଆଟା ଆଉ ଖୋଜିଲୁ ଯେ ପାଇଲୁନି ଆଉ ସେଥିପାଇଁ ଆମେ ଥାନାକୁ ଆସିଛୁ। ମୋ ଭଉଣୀର ଛୁଆ ହଜିଯାଇଛି ଏଥିପାଇଁ ଆସିଛୁ ଆଉ। ଆମକୁ ଫୋନ୍ କରିଥିଲେ 5ଟା ବେଳକୁ ଫୋନ୍ କରିଥିଲେ ତାକୁ ଆଡ଼ୁ ଆମେ ଖୋଜି ଆସିଛୁ ଆଉ।